ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ଜାଣିବା ଘାତବାର ସମ୍ପର୍କରେ। ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ଶୁକ୍ରବାର ଦିନ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ ଏବଂ ଘରେ ସତର୍କତା ଅବଲମ୍ବନ କରି ଜୀବନଟି ଅତିବାହିତ କରନ୍ତୁ। ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା ଓ ହଳଦିଆ। ଆପଣ ଯେକୌଣସି ଶୁଭ କାର୍ଯ୍ୟ କଲାବେଳେ ଧଳା ରଙ୍ଗ ବା ହଳଦିଆ ରଙ୍ଗ ବ୍ୟବହାର କରିପାରିବେ। ଏହାଛଡ଼ା ଗାଡ଼ି ଘର ବି କରିପାରିବେ। ଆପଣଙ୍କ ଶୁଭ ସଂଖ୍ୟା ହେଉଛି 3, 5, 6 ଓ 8। ଆପଣ ଯେକୌଣସି କାର୍ଯ୍ୟରେ ଶୁଭ ସଂଖ୍ୟାର ଆବଶ୍ୟକ ପଡ଼ିଲେ ଆପଣ ଏହି ସଂଖ୍ୟାକୁ ବ୍ୟବହାର କରିପାରିବେ। ଆପଣଙ୍କ ଶୁଭ ଦିନ ହେଉଛି ରବିବାର, ସୋମବାର ଓ ଗୁରୁବାର ଦିନ। ଏହି ଦିନମାନଙ୍କରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ କରିପାରିବେ, ଏଥିରେ କୌଣସି ବାଧାବିଘ୍ନ ସୃଷ୍ଟି ହେବ ନାହିଁ। ଆପଣଙ୍କ ଘାତ ନକ୍ଷତ୍ର ହେଉଛି ଦ୍ରିଜା ନକ୍ଷତ୍ର। ଆପଣ ଦ୍ରିଜା ନକ୍ଷତ୍ର ଥିବା ଦିବସ ଗୁଡ଼ିକରେ ସତର୍କତା ଅବଲମ୍ବନ କରନ୍ତୁ। ଏହାଛଡ଼ା ଆପଣଙ୍କ ଘାତଚନ୍ଦ୍ର ହେଉଛି ମୀନଚନ୍ଦ୍ର। ତେଣୁ ମୀନଚନ୍ଦ୍ର ଥିବା ଦିନ ଗୁଡ଼ିକରେ ଆପଣ ସତର୍କତା ଅବଲମ୍ବନ କରି ନିଜର ଦୈନିକ କାର୍ଯ୍ୟ କରନ୍ତୁ। ଏହା ବ୍ୟତୀତ କୌଣସି ଶୁଭ ବା ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ତେଣୁ ସବୁବେଳେ ବୃହସ୍ପତିକୁ ସନ୍ତୁଷ୍ଟ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ଘାତ ମାସ ହେଉଛି ଶ୍ରାବଣ ମାସ। ଶ୍ରାବଣ ମାସରେ ସବୁବେଳେ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ରାଶିର ଗୁଣ ହେଉଛି ଅଗ୍ନି ଓ ଦାମ୍ପିକ। ଆପଣଙ୍କ ଘାତ ତିଥି ହେଉଛି ତୃତୀୟା, ଅଷ୍ଟମୀ ଓ ତ୍ରୟୋଦଶୀ। ଏହି ଦିନ ଗୁଡ଼ିକରେ ଆପଣ ସତର୍କତା ଅବଲମ୍ବନ କରନ୍ତୁ କୌଣସି ଦୁର୍ଘଟଣାରୁ ବଞ୍ଚିବା ପାଇଁ। ଆପଣଙ୍କ ରାଶି ଅନୁସାରେ ଶୁଭ ରତ୍ନ ହେଉଛି ପୁଷ୍ପରାଗ। ପୁଷ୍ପରାଗକୁ ସୁନାମୁଦିରେ ଗୁରୁବାର ଦିନ ଧାରଣ କଲେ ଆର୍ଥିକ ଅଭିବୃଦ୍ଧି ହେବ, କ୍ଷତିରୁ ରକ୍ଷା ପାଇବେ, ସାମାଜିକ ପ୍ରତିଷ୍ଠା ହେବ, ବୈବାହିକ ସୁଖ ଶାନ୍ତି ପାଇପାରିବେ। ତେଣୁ ଆପଣଙ୍କ ପାଇଁ ପୁଷ୍ପରାଗ ହେଉଛି ଉଚିତ। ଆପଣ ଯଦି ବିବାହ କରିବାକୁ ଚାହୁଁଛନ୍ତି ତେବେ ଧନୁ, କୁମ୍ଭ, ମୀନ, ତୁଳା ଓ କନ୍ୟା ରାଶି ସହିତ କରିପାରିବେ। ଏହା ଆପଣଙ୍କ ପାଇଁ ରାଜଯୋଟକ ରାଶି ଅଟେ। ଏଥିରେ ଆପଣଙ୍କ ଓ ଆପଣଙ୍କ ବୈବାହିକ ଜୀବନ ସୁଖ ଓ ଶାନ୍ତି ହେବ। ଏହାଛଡ଼ା ଚଳନୀୟ ବିବାହ ହେଉଛି କର୍କଟ, ସିଂହ ଓ ବିଛା। ଏହି ରାଶିମାନଙ୍କ ସହିତ କଲେ ମଧ୍ୟମ ଶୁଭ ବା ଚଳନୀୟ ବିବାହ ଅଟେ। ତେଣୁ ଏହି ରାଶିମାନଙ୍କ ସହିତ ମଧ୍ୟ କରିପାରିବେ। ମାତ୍ର ମେଷ, ବୃଷ, ମିଥୁନ ଓ ମକର ରାଶି ସହିତ ବିବାହ କରନ୍ତୁ ନାହିଁ। ଏହା ଅଧମ ମେଲକ ଅଟେ। ଏହି ରାଶି ସହିତ ବିବାହ କଲେ ଆପଣଙ୍କ ଦାମ୍ପତ୍ୟ ଜୀବନ ଦୁଃଖମୟ ହେବ। ଜନ୍ମ ରାଶି ଅନୁସାରେ ପୁରୁଷମାନଙ୍କର ଲକ୍ଷଣ। ଏହି ରାଶିରେ ଜନ୍ମ ହୋଇଥିବା ପୁରୁଷମାନେ କ୍ଲେଶୀ, ବଂଶ ପରମ୍ପରା ରକ୍ଷାକାରୀ, ଭାଗ୍ୟବାନ, ସାହସୀ ଓ ନମ୍ର ହୋଇଥାନ୍ତି। ଏଥର ଜାଣିବା ଜନ୍ମ ରାଶି ଅନୁସାରେ ସ୍ତ୍ରୀମାନଙ୍କର ଲକ୍ଷଣ। ଏହି ରାଶିରେ ଜନ୍ମ ହୋଇଥିବା ସ୍ତ୍ରୀମାନେ ଧାର୍ମିକ ବା ଧର୍ମରେ ସାମାନ୍ୟ ଆଗ୍ରହୀ, କାର୍ଯ୍ୟଦକ୍ଷତା, ବିଦ୍ୟାବତୀ ଓ ସୁଖୀ ହୋଇଥାନ୍ତି। ବ୍ୟବସାୟ ଯଦି ବିଚାର କରିବା, ଆପଣଙ୍କର ଶୁଭ ବ୍ୟବସାୟ ହେଉଛି ତୁଲା ବ୍ୟବସାୟ, ପୂଜା ସାମଗ୍ରୀ ବ୍ୟବସାୟ, କାଗଜ ବ୍ୟବସାୟ, ହୋଟେଲ ବ୍ୟବସାୟ, ଲୁହା ବ୍ୟବସାୟ। ଏହାଛଡ଼ା ପାଠ୍ୟ ଉପକରଣ ବ୍ୟବସାୟ ମଧ୍ୟ କରିପାରିବେ। ଏହି ବ୍ୟବସାୟ ଗୁଡ଼ିକ କଲେ ଆପଣଙ୍କ ରାଶି ଅନୁସାରେ ଶୁଭ ଓ ବ୍ୟବସାୟରେ ଉନ୍ନତି କରିପାରିବେ। ଏଥର ଜାଣିବା ଆପଣଙ୍କ ଆରାଧ୍ୟ ଦେବତା ବିଷୟରେ। ଆପଣଙ୍କ ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ କାର୍ତ୍ତିକ। ତେଣୁ ଯେକୌଣସି କାର୍ଯ୍ୟ କଲାବେଳେ ପ୍ରଥମେ କାର୍ତ୍ତିକଙ୍କୁ ସ୍ମରଣ କରନ୍ତୁ ଏବଂ କାର୍ତ୍ତିକଙ୍କର କୃପା ଭିକ୍ଷା କରନ୍ତୁ। ତାଙ୍କର ଆଶୀର୍ବାଦ କ୍ରମେ ସମସ୍ତ କାର୍ଯ୍ୟ କରନ୍ତୁ, କୌଣସି ବାଧାବିଘ୍ନ ସୃଷ୍ଟି ହେବ ନାହିଁ। ଏହା ତ ଥିଲା ଧନୁ ରାଶିର ସମ୍ପୂର୍ଣ୍ଣ ଶୁଭାଶୁଭ। ଆଗାମୀ ଅଧ୍ୟାୟରେ ମକର ରାଶିର ସମ୍ପୂର୍ଣ୍ଣ ଶୁଭାଶୁଭ ଜାଣିବା। ସେତେବେଳ ପାଇଁ ରହୁଛି।